नमस्कार मु सुदर्शन मिश्रा पुनर्बार आपन समस्त को स्वागत करछि अत्यंत गुरुत्वपूर्ण वीडियो माध्यम रे ए वीडियो टिके सदा सर्वदा सुनिबे सकाळ जेते बेले भी आपन प्रारंभ करचंती दिन सकाळ कार्य करबा पूर्वरु आको प्रथमे सुनिबे निज मन मस्तिष्क भीतर ए अमूल्य वार्ता को छापि रखिबे आ यदि संभव आको राती रे सोइला पूर्वरु मध्य सुनिश्चित सुनिबे कारण मनुष्य जीवन रे दुईटी बहुत गुरुत्वपूर्ण समय छै ता होत ता दिनर प्रारंभ ब्रह्म मुहूर्त सकाळ एवं गोटी होची सोइबा को जिबारो किछ समय पूर्व कारण हमर रात्रि रो जो जिनिस को जो विचार जो भावना को नेकी सुनती हमर अवचेतन मन तारी ऊपर राती सारा कार्य करिता है आ हम को धीरे धीरे सही भली परिणाम देखैता है मनुष्य जीवन सर्वश्रेष्ठ जिनिस होची तार विचार जेमिति विचार समिति भावना जेमिति भावना समिति कर्म जेमिति कर्म समिति सफलता नहल समिति असफलता तेणु सुंदर अमूल्य कहानी सुंदर अमूल्य वार्ता आपणकर विचार को परिवर्तन करिवो आपणक जीवन में दृढ़ संकल्प सृष्टि करिवारे सहाय्य करिवो जो माने मते प्रथम तर पई सुनचंती जो माने जीवन में पूर्ण सफल जीवन शारीरिक मानसिक आर्थिक सामाजिक पारिवारिक एवं पूर्ण आध्यात्मिक जीवन काटिया पई चाहचंती मो सहित जुड़ी आई परिबे चैनल टू को सब्सक्राइब करि परिबे बेल आइकन को आपण दबई परिबे जहा द्वारा कि मोर प्रत्येक वीडियो आपण पाखर पहुंची परिबा जा द्वारा आपण पूर्ण सफल जीवन काटि परिबे आज ये अमूल्य वीडियो माध्यम रे किछि गुरुत्वपूर्ण शिक्षा को हम आलोचना करिबा आ किछि सुंदर कहानी मध्य सामना को आनिबा जो माने हारि जाउचंती जो माने दुखित होचंती जो माने समस्या रे जर्जरित होचे तांको पई येउ वरदान तांको पई येउ संजीवनी कोन ए वीडियो रे आसंतु समय को विलंब न करी अमूल्य वार्ता पाखरे पहुंचिबा कोन अमूल्य वार्ता कहुचे जो लोक अलसुआ से जीवन केबे भी सफल होई पारे जो लोक अलसुआ से जीवन केबे भी सफलता प्राप्त करि पारे से सदा सर्वदा कोन करे ना काम को टाळे आज नुवा काली काली नुवा पहरदिन ता पहरदिन एमिति ता जीवन ने करू करू समय नष्ट होई जाय समय समाप्त होई जाय केवल रही जाए गोटे जिनस अनुता देखते जो भी लोक अलसुआ थी ता जीवन में सफलता बहुत दूर रे थी तेणु जीवन में सफल होबार अच्छी कर्मठ हूँ आज कम आज करतु यही मुहूर्त करी जीवन में सफल हाबाई चाहते तो प्रथम निज उपर भरोसा करतु से कह जाए खुद पर भरोसा खुदा पर तरसा अर्थ जो लोक निज उपरे भरोसा करछि से खुदा अर्थ ईश्वर ईश्वरंकर हजार नाम आमे केही भाबियानी कोनसी नाम होछि ईश्वरंकर ईश्वर अदृश्य शक्ति आपण त कोनसी नाम रे डाकंतु समस्त पई समान आमे त अज्ञानता बसत नाम रे अटकि चंती ए नाम अलग से नाम अलग शून्य शक्ति अनंत शक्ति तांको पई कोन अलग तण जो लोक निज उपरे भरोसा करछि अर्थ से ईश्वर उपरे भरोसा रखछि जदि जीवन में सफलता प्राप्त करने चाहते निज उपर प्रथम विश्वास कर तो हाँ मुझे ईश्वर मो साथी अच्छा अमूल्य वार्ता मो साथी अच्छा गुरु मो साथी अच्छा मत मार्गदर्शन मिल मो जीवन में केबे ना केबे परिवर्तन आसीबो केबे ना केबे नो आज यही मुहूर्त परिवर्तन आसीबा आरंभ होदि आप विश्वास कर पारती निज उपर ईश्वर उपर अनंत शक्ति उपर दुनिया दुई रकम लोक अच्छा ये हूँ तृतीय अमूल्य वार्ता किछि लोक समस्या को देखते किछि लोक समस्या थिला परे भी आगे बढ़ते किछि लोक सदा सर्वदा कौन मो जीवन में असुविधा अच्छी तारी उपर तांकर संपूर्ण रूपे ध्यान थाए किछि लोकंकर ध्यान का पर थाए ए असुविधा सत्वे मु कौ जगह को जाई परे आसंत गोटे सुंदर उदाहरण नवा थरे कर्ण आसी श्रीकृष्ण सहित वार्तालाप कले बहुत दुखित था कहले हे परमात्मा आप तो सब जानते जीवन कौन करी कहीं जीवन में ये समस्या आपण मैंने भी कहते जीवन में यह ना से ना अर्थ ना बापमा पढ़ी पाठ पढ़ी ना शिक्षित ना समाज खराब मत भल योग्यता मिललानी मत भल लोक मिललानी ना भूल धारणा मनुष्यर जीवन सेमती तार दृष्टि जहाँ जो विचार जो जीवन ने जो जगह विचार रखिबे जीवन ने जो आड़ दृष्टि ने आप जीवन धीरे धीरे से आड़ सेमती जदि आपणकर दृष्टि कौन सदा सर्वदा प्रॉब्लम उपरे समस्या उपरे अच्छी मन रखु जीवन केवल समस्या ही आसो श्रीकृष्ण सहित कौन वार्तालाप होगा तो आज आम जाना
ଆମ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବ ଏ ଅମୂଲ୍ୟ ବାର୍ତ୍ତା। କର୍ଣ୍ଣ କହୁଛି, ହେ ପରମାତ୍ମା, ଜନ୍ମ ହେଲି ମା ଛାଡ଼ିଦେଲା, ମାତୃବିହୀନ ଜୀବନ, ସଂଘର୍ଷ। ତହିଁପରେ ଯେତେବେଳେ ବଡ଼ ହେଲି, ଦ୍ରୋଣାଚାର୍ଯ୍ୟ ଗୁରୁ ମୋତେ କ'ଣ କଲେ ନା ଶିକ୍ଷା ଦେଲେ ନାହିଁ। କେଉଁଥିପାଇଁ ନା ମୁଁ କ୍ଷତ୍ରିୟ ନୁହଁ। କହିଲେ ତୁମର କୁଳର କୌଣସି ଠିକଣା ନାହିଁ, ମା ଛାଡ଼ିଦେଇ ଚାଲିଗଲା। ଗୁରୁ ଯେତେବେଳେ ଶିକ୍ଷା ବହୁତ ଇଚ୍ଛା ଥିଲା ଶିକ୍ଷା ଗ୍ରହଣ କରିବା ପାଇଁ, ଗୁରୁଙ୍କ ପାଖକୁ ଗଲି, ଗୁରୁ ମନା କରିଦେଲେ। ଦେଖନ୍ତୁ କି କି ଭଳି ସବୁ ଆଗରୁ ଶିକ୍ଷା ଥିଲା, ସବୁ କି କି ଅବସ୍ଥା ସବୁ ଥିଲା। ତୃତୀୟଟିରେ ଦ୍ରୌପଦୀ ସ୍ୱୟମ୍ବରରେ ଯାଇଥିଲେ, ସେଠି ମଧ୍ୟ ପ୍ରବଳ ଅପମାନ ଥିଲା। ସମସ୍ତେ କହିଲେ କ'ଣ, ତୁମେ ରାଜା ଖାନଦାନର ନୁହଁ, ରାଜ ପରିବାରର ନୁହଁ, ଜୀବନ ସାରା ସଂଘର୍ଷ, ନାମ ନାହିଁ, କୌଣସି ଠିକଣା ନାହିଁ, କେଉଁ ବଂଶର ଜଣା ନାହିଁ, କେହି ଶିକ୍ଷା ଦେଲେନି, ତଥାପି ସଂଘର୍ଷ କରି କରି କେତେ ଦିନ କରିବେ, କ'ଣ କରିବେ, ଆପଣ ମୋତେ ମାର୍ଗଦର୍ଶନ ଦିଅନ୍ତୁ। ସେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ବାବା ତୁମ ଜୀବନରେ ବହୁତ ଅସୁବିଧା ଅଛି, ବହୁତ କଷ୍ଟ ଅଛି, ଠିକ୍ ଅଛି, ମୋତେ ତୁମେ କ'ଣ ଡାକୁଛ, ପରମାତ୍ମା, ମୋତେ ଈଶ୍ୱର ବୋଲି ଭାବୁଛ, ସେମିତି ମୋତେ ପୂଜା କରୁଛ, ସେମିତି ମୋତେ ମାନିଛ। କହିଲେ ହଁ ନିଶ୍ଚିତ, ମୋର ଜନ୍ମ କେଉଁଠି ହେଇଥିଲା, ଶ୍ରୀକୃଷ୍ଣଙ୍କର ଜନ୍ମ କେଉଁଠି ହେଇଥିଲା, କାରାଗାରରେ। ତମ ଜନ୍ମ ତ କେଉଁଠି ହେଇଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲା କାରାଗାରରେ। ଜନ୍ମ ହେଲା ମାତ୍ର ଶତ୍ରୁ, ମାମୁଁ ଜନ୍ମ ଆଖି ଖୋଲିଲା ମାତ୍ରେ କ'ଣ ହେଲା, ଶତ୍ରୁ ଜାତ ହେଇଗଲା, କେମିତି ଆକୁ ମାରି ଦିଆହବ। ଜନ୍ମ ହେଲା ମୁହୂର୍ତ୍ତେ ବାପ ମାଙ୍କ ଠାରୁ ଅଲଗା, ବାପ ମା ନେଇ ଅନ୍ୟ ଜାଗାରେ ଛାଡ଼ି ଦେଇ ଆସିଲେ, ସେ ଜାଗାରେ କ'ଣ ଖୁସି ଥିଲା, ସେ ଜାଗାରେ କ'ଣ ସୁବିଧା ଥିଲା। ଟିକେ ବଡ଼ ହେଲି କି କର୍ମ କରିବାକୁ ପଡ଼ିଲା, ଗୋବର ଉଠାଇବା, ଗାଈ ଚରାଇବା। ଯଦି ଗୋଟେ ସାଧାରଣ ଲୋକକୁ ଆଜି କୁହାଯାଏ, ଯାଅ ତୁମେ ଟିକେ ବଡ଼ ହେଇଗଲ, ଗୋବର ଉଠାଇବ, ଗାଈ ଚରାଇବ, ଜଙ୍ଗଲରେ ବୁଲିବ, ତୁମ କଥାକୁ ଆନନ୍ଦର ସହିତ ସ୍ୱୀକାର କରିବ, ଯାହାକୁ ଗୋଟେ ନିମ୍ନ କର୍ମ ବୋଲି ଭାବୁଛ, ମୋତେ ସେଇ କର୍ମ କରିବାକୁ ପଡ଼ିଲ, କେହି ମୋତେ ଶିକ୍ଷା ଦେଇନି, କେହି ମୋତେ ସୁରାସ୍ତା ଦେଖେଇନି। ଯେତେବେଳେ ବଡ଼ ହେଲି, ସମସ୍ତେ ଜୀବନ ନେବା ପାଇଁ ପ୍ରତିଘାତ କଲେ, ବିଭିନ୍ନ ପ୍ରକାର ଜୀବ ଜନ୍ତୁ ପଶୁ ପକ୍ଷୀ ଏମିତିକି ନିଜ ଲୋକ ମାମୁଁ ସଦାସର୍ବଦା ଚାହିଁଲେ ମୋ ପ୍ରାଣ ନେବା ପାଇଁ। ଜନ୍ମ ହେଲା କାରାଗାରରେ, ଆଖି ଖୋଲିଲା ମାତ୍ର ପିତାମାତା ଠାରୁ ଅଲଗା, ଜନ୍ମରୁ ଶତ୍ରୁ, ଜୀବନ ସାରା କୌଣସି ଶିକ୍ଷା, ବିଶେଷ ଶିକ୍ଷା କିଛି ମିଳିଲା ନାହିଁ, ଗାଈ ଗୋବର ଉଠାଇବା, ଗାଈ ଚରିବା, ଏଇଥିରେ ଜୀବନ, ଯୁବାବସ୍ଥା, ପୂର୍ଣ୍ଣ ଯୁବାବସ୍ଥା ଏଇଥିରେ ହିଁ କଟିଗଲ। ତାପରେ ମୋର ଜୀବନ କେମିତି ହେଇଛି, ତାପରେ ମୁଁ ଏବେ କେଉଁ ଜାଗାରେ ଅଛି, ତାପରେ ମୁଁ କି ଅବସ୍ଥାରେ ଅଛି, ଆପଣମାନେ ମଧ୍ୟ ବୁଝୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି। ପରମାତ୍ମା ସ୍ୱୟଂ ପରମାତ୍ମା ଶ୍ରୀକୃଷ୍ଣ ସିଏ ମଧ୍ୟ ଏ ସମସ୍ତ ଜିନିଷ ମଧ୍ୟରେ ପ୍ରବେଶ କରିଯାଇଛନ୍ତି। ସିଏ ଯଦି ଅଭିଯୋଗ କରିଥାନ୍ତେ, ସିଏ ଯଦି କର୍ଣ୍ଣ ଭଳି କହିଥାନ୍ତେ, ପିତାମାତା ମିଳିଲେନି, ଏତେ ଶତ୍ରୁ, ବିଶେଷ ଶିକ୍ଷା ମିଳିଲାନି, ଗାଈ ଗୋବର ଉଠାଇବାକୁ ପଡ଼ିଲା, ଗାଈ ସହିତ ଜୀବନସାରା କାଟିବାକୁ ପଡ଼ିଲା, ମୁଁ କି ମଣିଷ ହେବି। ହେଲେ କ'ଣ, ପରମାତ୍ମା ପ୍ରତ୍ୟେକ ଉଦାହରଣ ଆଜି ପର୍ଯ୍ୟନ୍ତ ଯେତେ ଦିବ୍ୟ ପୁରୁଷମାନେ ଆସୁଛନ୍ତି, ଶରୀର ନେଇ ଆସୁଛନ୍ତି, ଏଇଥିପାଇଁ ଆସିଥିଲେ, ଉଦାହରଣ ସୃଷ୍ଟି କରିବେ, ଏ ଜନସମାଜ ତାକୁ ଦେଖି ଶିଖିବ, ଏ ଉଦାହରଣରୁ ଆମେ କ'ଣ ଶିଖୁଛନ୍ତି, ତାଙ୍କ ଜୀବନରୁ ଆମେ କ'ଣ ଶିଖୁଛନ୍ତି। ଆତ୍ମଜ୍ଞାନୀ ଶରୀର ଯେତେବେଳେ ଥିଲା, ଆତ୍ମଜ୍ଞାନରେ ପୂର୍ଣ୍ଣ, ପୁରା ବ୍ରହ୍ମାଣ୍ଡ ତାଙ୍କ ଲୋମମଳରେ ମାଳମାଳ ହୋଇ ଘୁରୁଥିଲା, ସବୁ ଜିନିଷ ନଥିଲା, ତଥାପି ବହୁତ ଜିନିଷ ଥିଲା। ଆପଣମାନଙ୍କ ପାଖରେ ମଧ୍ୟ ସେୟା, ଜୀବନର ସମସ୍ୟା ଅଛି, ଆପଣ ତାକୁ ଦେଖୁଛନ୍ତି, ସେଥିପାଇଁ ଜୀବନରେ ତ ଜଞ୍ଜାଳ ଲାଗୁଛି। ଯେଉଁଦିନ ଆପଣ ସମସ୍ୟାରୁ ଆଖି ହଟାଇ ସମାଧାନକୁ ଦେଖିବେ, ସଫଳତାକୁ ଦେଖିବେ, ସମୃଦ୍ଧିକୁ ଦେଖିବେ, ସେଦିନ ଆପଣ ଜୀବନ ପରିବର୍ତ୍ତନ ହେବ। ତେଣୁ ଅମୂଲ୍ୟ ବାର୍ତ୍ତାକୁ ଆଜି ପ୍ରତ୍ୟେକ ଦିନ ସକାଳେ ମନ ମସ୍ତିଷ୍କରେ ପ୍ରବେଶ କରିବେ। ମୁଁ ଆଜି ଯେଉଁ ଦିନ ପ୍ରାରମ୍ଭ କରୁଛି, ମୋର ଧ୍ୟାନ କୁଆଡ଼େ ଯାଉଛି, ସମସ୍ୟା ଉପରକୁ ନା ସମାଧାନ ଉପରକୁ। ଯଦି ସମସ୍ୟା ଆଡ଼କୁ ଯାଉଛନ୍ତି, ତେବେ ସମାଧାନ ମିଳିବା ବହୁତ କଷ୍ଟ, ସଫଳତା ମିଳିବା ବହୁତ କଷ୍ଟ। ଏ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ମନ ମସ୍ତିଷ୍କ ଭିତରେ ପୋଛି ଦିଅନ୍ତୁ। ତହିଁ ପରେ ଅମୂଲ୍ୟ ଶିକ୍ଷାଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି କାର୍ଯ୍ୟ କରନ୍ତୁ, ଭୁଲକୁ ଭୟ କରନ୍ତୁ ନାହିଁ।
जो लोक भूल करिछि अर्थ से कार्य करिछि आ जो लोक कार्य न करिछि से केवल अन्यर भूल देखिछि बहुत लोक अछन्ते कार्य रे हाथ दियंती केवल बसी वार्तालाप करन्ते ये भूल कला से भूल कला ये ठीक कला अरे नीचे कोन करूछ आगे निज ऊपर को अनुध्यान दियो तनो कार्य करंतु भूल ठीक पाई व्यस्त मत रहै समय क्रमे सब जिनस ठीक है गोटे बहुत कठोर कथा कहूँ अप्रिय सत्य कथा मनुष को इज्जत सेमती मिले मनुष को इज्जत सेमती मिले इज्जत जो लोग जहाँ को भी दिखते कहीं दिखती समस्त निज कथा भाव समस्त निज कथा भाव निजर जरूरत अच्छी से लोक क्या इज्जत दिखते किंतु किसी लोक था कि इज्जत सेमती सृष्टि करती ସେମିତି ତାଙ୍କ କେମିତି କାର୍ଯ୍ୟକଳାପ କରନ୍ତି ଏମିତି ବାର୍ତ୍ତାଳାପ କରନ୍ତି ଏମିତି ମନୋଭାବ ରଖନ୍ତି ଲକ୍ଷେ କିଲୋମିଟର ଦୂରରେ ଥାଇ ମଧ୍ୟ ଲୋକ ତାଙ୍କ କଥା ଭାବନ୍ତି ତେଣୁ ଏ ସଂସାରରେ ଦୁଇ ରକମ ଲୋକ ଅଛନ୍ତି ଯେଉଁମାନେ ସଦାସର୍ବଦା ସ୍ୱାର୍ଥରେ ଯୋଡ଼ି ଯାଇଛନ୍ତି କିଛି ଲୋକ ଅଛନ୍ତି ଅନ୍ତରରୁ ଯୋଡ଼ି ହେଇଯାଇଛନ୍ତି ତେଣୁ ସଦାସର୍ବଦା ଗୋଟେ ସୁମଣିଷ ହୁଅନ୍ତୁ ଇଜ୍ଜତ ଏମିତି ତିଆରି କରନ୍ତୁ ବହୁତ ଦୂରରେ ଥିଲା ପରେ ବି ଲୋକ ଆପଣଙ୍କୁ ମନେ ପକାଇବେ ସଦାସର୍ବଦା ମନେ ରଖିବେ ଚିନ୍ତା ସେତିକି କରିବେ ଚିନ୍ତା ସେତିକି କରିବେ ଯେତିକି ଆବଶ୍ୟକ ଯେତିକିରେ କାର୍ଯ୍ୟ ହୋଇଯିବ ସେତିକି ଚିନ୍ତା କରନ୍ତୁ ନହେଲେ ଚିନ୍ତା ଅତିରିକ୍ତ ଚିନ୍ତା ଚିତା ହେଇ ପୁରା ଜୀବନକୁ ନଷ୍ଟ କରିଦେବ କାମ ପାଇଁ ଚିନ୍ତା କରିବାର ଅଛି ଯେତିକି ଆବଶ୍ୟକ ପରିବାର ପାଇଁ ଚିନ୍ତା କରିବାର ଅଛି ଯେତିକି ଆବଶ୍ୟକ ସମାଜ ପାଇଁ ଚିନ୍ତା କରିବାର ଅଛି ଯେତିକି ଆବଶ୍ୟକ ଏ ଚିନ୍ତା ଯଦି ଚିତାରେ ପରିଣତ ହୋଇଗଲା ତାହେଲେ ସେ ନକାରାତ୍ମକ ଦିଗକୁ ଚାଲିଗଲା ସେଠି ଜୀବନର ସମସ୍ୟା ଆସିବାର ସମ୍ଭାବନା ବହୁତ ଅଧିକା ଆଜି ଏଇ ମୁହୂର୍ତ୍ତରେ କହିବା ଆରମ୍ଭ କରନ୍ତୁ ଯଦି କୌଣସି ଅସୁବିଧା ହେଉଛି ତାକୁ ପ୍ରତିବାଦ କରନ୍ତୁ ଯଦି ଆଜି ସବୁଦିନ ପାଇଁ ଆପଣ ଚୁପ୍ ରହୁଛନ୍ତି ତେବେ ଆପଣ ଜୀବନ ସାରା ଆଉ କହିପାରିବେନି କେବଳ ଶୁଣିବେ ଯଦି ଶୁଣିବା ପାଇଁ ନ ଚାହୁଁଛନ୍ତି ତେବେ କହିବା ଆରମ୍ଭ କରନ୍ତୁ ନକାରାତ୍ମକ ଜିନିଷକୁ ନା କୁହନ୍ତୁ ସାଙ୍ଗ ହଉ ସାଥୀ ହଉ ପରିବାର ବର୍ଗ କେହି ହଉ ନା ମାନେ ନା ନିଶାକୁ ନା କୁହନ୍ତୁ ଅପରାଧକୁ ନା କୁହନ୍ତୁ ଖରାପ ଜିନିଷକୁ ନା କୁହନ୍ତୁ ନକାରାତ୍ମକ ଜିନିଷକୁ ଦେଖିବାକୁ ନା କୁହନ୍ତୁ ନକାରାତ୍ମକ ଜିନିଷ ଦେଖିବାକୁ ନା କୁହନ୍ତୁ ଆଜି ଯଦି ନା କହୁଛନ୍ତି ଜୀବନ ସାରା କେବଳ ଅନୁତାପ କରିବାକୁ ପଡ଼ିବ ଆପଣ କିଛି ବି କୁହନ୍ତୁ ଆପଣ କିଛି ବି କୁହନ୍ତୁ ଶୁଣିବା ଲୋକ ଶୁଣିବା ଲୋକ ତା ହିସାବରେ ତାର ଅର୍ଥ ବାହାର କରିବେ ଆପଣ ଦେଖିଥିବେ ଆପଣ ଏ ଜିନିଷ ଅନୁଭବ କରିଥିବେ ବହୁତ ସମୟ ଆମେ ସବୁ ଜିନିଷ ଠିକ୍ ଠିକ୍ କରି କହନ୍ତି କିନ୍ତୁ ସାମ୍ନାବାଲା ତା ଅର୍ଥ ତା ହିସାବରେ ବାହାର କରେ ଅର୍ଥ ତାର ଦା ବିଚାରଧାରା ତାର ଦା ପ୍ରବୃତ୍ତି ତାର ଦା ସଂସ୍କାର ସେ ସେଇ ହିସାବରେ ସବୁ ଜିନିଷକୁ ଅନୁମାନ କରେ ତେଣୁ ଯଦି କେହି ଭଲ ଭାବୁଛି ଠିକ୍ ଅଛି ଯଦି ଆପଣ ଠିକ୍ ରାସ୍ତାରେ ଅଛନ୍ତି ତଥାପି କେହି ଖରାପ ଭାବୁଛି ଆପଣଙ୍କ କଥାକୁ ଅନ୍ୟ ଅର୍ଥ ନେଉଛୁ କୌଣସି ପ୍ରକାର ଚିନ୍ତା କରିବା ପାଇଁ ଭାବୁ କାରଣ ଆପଣ ଆପଣ କର୍ମ କରିଛନ୍ତି ସିଏ ତା କର୍ମ କରୁଛି କାହା ପାଇଁ ବେଶୀ ବ୍ୟସ୍ତ ହେବାର ଦରକାର ନାହିଁ ସୁକର୍ମ କରନ୍ତୁ ସୁବାର୍ତ୍ତା ଏବଂ ସୁରାସ୍ତାରେ ଚାଲନ୍ତୁ ଯିଏ ଯାହା ଭାବୁଛି ଭାବୁ ହଜାର ଲକ୍ଷ ଲୋକଙ୍କର ଲୋକ ସମସ୍ତଙ୍କର ମନ ମସ୍ତିଷ୍କ ଅଲଗା ସମସ୍ତଙ୍କର ସଂସ୍କାର ଅଲଗା ସମସ୍ତଙ୍କର ବିଚାରଧାରା ଅଲଗା ଯିଏ ଯାହା ଭାବୁଛି ଭାବୁ ଆମେ ତ ସୁବାର୍ତ୍ତା ଦେଉଛେ ଆମେ ତ ସୁକଲ୍ୟାଣ କରୁଛୁ ତେଣୁ କିଏ ତାକୁ ଠିକ୍ ଭାବୁଛି ବହୁତ ଭଲ କଥା ଯଦି କେହି ଖରାପ ଭାବୁଛି ସେଟା ତାର ବିଚାରଧାରା ସେଟା ତାର କର୍ମ ମନେ ରଖନ୍ତୁ ଯଦି କୌଣସି ନକାରାତ୍ମକ ଲୋକ ଆସିଛି ଆଉ ଚାଲିଯାଇଛି ସ୍ୱାର୍ଥ ସାଧନ କରି ଚାଲିଯାଇଛି ଦୁଃଖୀ ହେବେନି ବିଲକୁଲ ଦୁଃଖୀ ହେବେନି ପୁଣି ସମୟ ଆସିବ ସେ ପୁଣି ଆସିବ କେତେବେଳେ ଯେତେବେଳେ ତାର ପୁଣି ସ୍ୱାର୍ଥ ପଡ଼ିବ ଆପଣ ସେତେବେଳେ ଯାଇ ଅପେକ୍ଷା କରନ୍ତୁ ଜୀବନରେ ବହୁତ ଲୋକ ଆସିଥାନ୍ତି ଚାଲିଯାଆନ୍ତି କାରଣ ସ୍ୱାର୍ଥ ହୋଇଗଲା କାର୍ଯ୍ୟ ଯେଉଁ ସମସ୍ୟା ନେଇ ଆସିଥିଲେ ସମାଧାନ ହୋଇଗଲା ବ୍ୟସ୍ତ ହେବାର ନାହିଁ ବେଳେବେଳେ ଦୁଃଖ ହୁଏ ଆମେ ଲୋକଙ୍କ ପାଇଁ ଏତେ କିଛି କରିଥିଲେ କିନ୍ତୁ ଲୋକ ଭୁଲିଗଲା ବ୍ୟସ୍ତ ହେବାର ନାହିଁ ପୁଣି ତାର ଆବଶ୍ୟକତା ଆସିବ ସେ ପୁଣି ଆପଣଙ୍କୁ ଖୋଜିବ ସେ ପୁଣି ଆମକୁ ଖୋଜିବ ସେତେବେଳେ ଯାଏଁ ଆମେ ଠିକ୍ ରାସ୍ତାରେ ଥିବା ଦରକାର ସେତେବେଳେ ଯାଏଁ ଆମେ ଆମ ଜାଗାରେ ଜଗି ରହିଥିବା ଦରକାର ସମୟ ଆସିବ ଯାହାର ଯେତେବେଳେ ସ୍ୱାର୍ଥ ପୁନର୍ବାର ସାଧନ କରିବାର ସମୟ ଆସିବ ସେ ପୁଣି ମନେ ପକାଇବ ଅନ୍ତିମ ଶିକ୍ଷାଟି କହୁଛି
ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଭିଡ଼ିଓଟିକୁ ଏଇଠି ପୂର୍ଣ୍ଣ କରିବି ରାତିରେ ଶୋଇଲା ବେଳେ ଆକୁ ସୁନିଶ୍ଚିତ ଶୁଣିବେ ସକାଳେ ଶୁଣିବେ ଯେତେବେଳେ ବି ସମୟ ମିଳେ ଶୁଣିବେ ଆପଣଙ୍କ ମୁଖରେ ଈଶ୍ୱରଙ୍କର ଦସ୍ତଖତ ଅଛି ହସ୍ତାକ୍ଷର ଅଛି ଈଶ୍ୱର ଯେତେବେଳେ ଆପଣଙ୍କର ଜନ୍ମ କରିଥାନ୍ତି ଛାଡ଼ିଥାନ୍ତି ସଂସାରକୁ ଆପଣଙ୍କ ଶରୀରରେ ସେ ହସ୍ତାକ୍ଷର କରିଥାନ୍ତି ସେ ହସ୍ତାକ୍ଷର କ'ଣ ଜାଣିଛନ୍ତି ତାହା ହେଉଛି ହସ ତାହା ହେଉଛି ଖୁସି ତାହା ହେଉଛି ଆନନ୍ଦ ଆପଣ ଯେତେବେଳେ ବି ଦୁଃଖୀ ହେଉଛନ୍ତି ଆପଣ ଯେତେବେଳେ ବି ବିରକ୍ତି ହେଉଛନ୍ତି ଆପଣ ଯେତେବେଳେ ବି ଚିନ୍ତାରେ ରହୁଛନ୍ତି ଅର୍ଥ ଆପଣ ଈଶ୍ୱରଙ୍କର ହସ୍ତାକ୍ଷରକୁ ଲିଭେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ନଷ୍ଟ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ତେଣୁ ସେ ଜିନିଷ ଈଶ୍ୱର ଯେଉଁ ସୃଷ୍ଟି ଅମୂଲ୍ୟ ସୃଷ୍ଟି ତିଆରି କରିଛନ୍ତି ତାପରେ ନିଜର ଦସ୍ତଖତ କରିଛନ୍ତି ମୁଁ ଈଶ୍ୱର ଇଏ ମୋର ସନ୍ତାନ ଅର୍ଥ ଆ ମୁହଁରେ ସଦାସର୍ବଦା ଖୁସି ରହିବ ଆ ମୁହଁରେ ସଦାସର୍ବଦା ଆନନ୍ଦ ରହିବ ଇଏ ସଦାସର୍ବଦା ପ୍ରସ୍ଫୁଟିତ ରହିବ ତେଣୁ ସେ ପ୍ରସ୍ଫୁଟିତ ମୁଖକୁ କେବଳ ଝାଉଁଳେଇ ଦିଅ କେତେବେଳେ ଦୁଃଖ ସମସ୍ୟା ଆସିବ ଯିବ ସମସ୍ୟା ଆସିବ ଯିବ ବ୍ୟସ୍ତ ହୁଅନ୍ତୁନି ବହୁତ ସମାଧାନ ଆସିବ ବହୁତ ସଫଳତା ଆସିବ ଯାହା ଚାହୁଁଛନ୍ତି ତାହା ଆସିବ ଧୈର୍ଯ୍ୟ ଧରନ୍ତୁ ବିଶ୍ୱାସ ରଖନ୍ତୁ ଈଶ୍ୱରଙ୍କର ହସ୍ତାକ୍ଷର ରୂପକ ହସକୁ କେତେବେଳେ ମିଟେଇବା ପାଇଁ ଦିଅନ୍ତୁ ଆଉ ମୁଁ ସଦାସର୍ବଦା ପ୍ରଚେଷ୍ଟା କରୁଛି ଆପଣଙ୍କ ମୋର ହସ ଖେଳୁ ଜୀବନ ପ୍ରକୃତ ବାର୍ତ୍ତାକୁ ଆପଣମାନେ ଜାଣନ୍ତୁ ଏ ଭିଡ଼ିଓଟି ମାଧ୍ୟମରେ ଏହି ପ୍ରୟାସ କରିଥିଲି ଏ ଭିଡ଼ିଓରେ ଯେତେଟି ଶିକ୍ଷା ଦିଆହେଲା ସୁନିଶ୍ଚିତ ଆପଣଙ୍କ ଜୀବନରେ କାର୍ଯ୍ୟରେ ଆସିବ ଆପଣ ତାକୁ ପ୍ରୟୋଗ କରିବେ ଆଉ କେଉଁ ଶିକ୍ଷାଟି ଆପଣଙ୍କ ଜୀବନରେ ଏହି ମୁହୂର୍ତ୍ତରେ ଆପଣ ଲଗେଇବେ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିବେ ମୋତେ ବହୁତ ଖୁସି ଲାଗିବ ଏ ଭିଡ଼ିଓକୁ ଲାଇକ୍ କରିବେ ଅନ୍ୟମାନଙ୍କ ସହ ସେୟାର କରିବେ ଏବଂ ଯଦି ଆଗକୁ ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବି ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ ସୁନ୍ଦର କାହାଣୀ ମାଧ୍ୟମରେ ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ ଆଜି ପାଇଁ ଏତିକି ଧନ୍ୟବାଦ।